ବନ୍ଧୁଗଣ, ଆପଣମାନେ ତ ନିଶ୍ଚୟ ଜାଣିଛନ୍ତି ଯେ ଏବେ ନବରାତ୍ରିର ବା ଦୁର୍ଗାପୂଜାର ଅବସର ଚାଲୁଛି। ତେବେ ବନ୍ଧୁଗଣ, ଏହି ନବରାତ୍ର ହେଉଛି ଆମମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ, କାରଣ ଏହି 9 ଦିନରେ ମାତା ଦୁର୍ଗା ଆମର ଏହି ଧରାଧାମକୁ ଅବତରଣ କରିଥାନ୍ତି। କେବଳ ଏତିକି ନୁହଁ, ବରଂ ଏହି ସମୟରେ ମାତା ଦୁର୍ଗା ନିଜର ଭକ୍ତମାନଙ୍କୁ ଆଶୀର୍ବାଦ ମଧ୍ୟ କରିଥାନ୍ତି। ତେଣୁ ଏହି ସମୟରେ ଯଦି ଆମେ ମାତାଙ୍କୁ ପ୍ରସନ୍ନ କରିଦେଉ, ତେବେ ମାତା ଦୁର୍ଗା ଆମମାନଙ୍କ ଉପରେ ତାଙ୍କର ଅପାର କୃପା, ଅପାର ଆଶୀର୍ବାଦ ଆମ ଉପରେ ଢାଳି ଦେଇଥାନ୍ତି। କିଛି ଏପରି ଛୋଟ ଛୋଟ ଉପାୟମାନ ସବୁ ରହିଅଛି, ଯେଉଁ ଉପାୟଗୁଡ଼ିକୁ ଆପଣ ପାଳନ କରିବା ଦ୍ୱାରା ମାତା ସନ୍ତୁଷ୍ଟ ହୋଇଥାନ୍ତି, ବା ଆପଣ ଯେଉଁ ଉପାୟଗୁଡ଼ିକୁ କରି ମାତା ଦୁର୍ଗାଙ୍କୁ ସନ୍ତୁଷ୍ଟ କରିପାରିବେ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିନେବା ସେହି ଉପାୟଗୁଡ଼ିକ ବିଷୟରେ। ମାତ୍ର ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଆପଣ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ମାତା ଦୁର୍ଗା ଅବଶ୍ୟ ଲେଖିଦିଅନ୍ତୁ। ଏହା ସହିତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ବନ୍ଧୁଗଣ, ଆପଣମାନେ ମଧ୍ୟ ଜାଣନ୍ତି ଯେ ଏହି ନବରାତ୍ରି ପୂଜାରେ ବା ଏହି ଦୁର୍ଗା ପୂଜାରେ ଅନେକ ଗୁଡ଼ିଏ ଜିନିଷର ବ୍ୟବହାର କରାଯାଇଥାଏ ଏବଂ ବର୍ଷରେ 2 ଥର ଦୁର୍ଗା ପୂଜା କରାଯାଇଥାଏ, ଗୋଟିଏ ଚୈତ୍ର ମାସରେ ଏବଂ ଅନ୍ୟଟି ଆଶ୍ୱିନ ମାସରେ, ଯାହାକି ଶାରଦୀୟ ଦୁର୍ଗା ପୂଜା ଅଟେ। ତେବେ ଏହି ସମୟରେ 9ଟି ଦିନରେ ମାତା ଦୁର୍ଗାଙ୍କର 9ଟି ସ୍ୱରୂପର ପୂଜା କରାଯାଇଥାଏ। ଯଦି ଏହି 9 ଦିନ ମଧ୍ୟରୁ ଆପଣ କୌଣସି ଗୋଟିଏ ଦିନରେ ମଧ୍ୟ ଆପଣ ଏହି ଉପାୟଟିକୁ ପାଳନ କରିନେଉଛନ୍ତି, ତେବେ ବନ୍ଧୁଗଣ, ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ତ ସମସ୍ୟାଗୁଡ଼ିକର ସମାଧାନ ହୋଇଯାଇଥାଏ। ଏହା ସହିତ ଯଦି ଆପଣଙ୍କ ଜୀବନରେ ଧନଜନିତ କୌଣସି ବି ପ୍ରକାରର ସମସ୍ୟା ଆପଣଙ୍କର ରହିଥାଏ ଏବଂ ଆପଣଙ୍କର କୌଣସି ପ୍ରକାରର ସନ୍ତାନଜନିତ ସମସ୍ୟା ରହିଥାଏ କିମ୍ବା ଯେକୌଣସି ପ୍ରକାରର ସମସ୍ୟା ରହିଥାଏ, ତେବେ ଆପଣଙ୍କ ଜୀବନରେ ଚାଲୁଥିବା ସେହି ସମସ୍ୟାଗୁଡ଼ିକର ସମାଧାନ ମାତା ଦୁର୍ଗାଙ୍କ କୃପାରୁ, ମାତା ଦୁର୍ଗାଙ୍କର ଆଶୀର୍ବାଦରୁ ହୋଇଯାଇଥାଏ। ଆଜିର ଏହି ଭିଡ଼ିଓରେ ଆପଣମାନେ ଲବଙ୍ଗ ସହ ଜଡ଼ିତ ଏକ ଉପାୟ ସମ୍ପର୍କରେ ଜାଣିବା ପାଇଁ ଯାଉଛନ୍ତି। ଆଉ ମଧ୍ୟ ଯଦି ଆପଣ ଏହି ଉପାୟଟିକୁ କରିନେଉଛନ୍ତି, ତେବେ ଏପରି ମାନ୍ୟତା ଅଛି ଯେ ଯେଉଁ ବି ବ୍ୟକ୍ତି ଏହି ଉପାୟଟିକୁ କରିନିଅନ୍ତି, ସେହିଭଳି ବ୍ୟକ୍ତିଙ୍କର ଜୀବନରେ ଧନଧାନ୍ୟ ଏବଂ ସୁଖ ସମୃଦ୍ଧିରେ ବୃଦ୍ଧି ହୋଇଥାଏ ଏବଂ ତାଙ୍କୁ ଏହି ସମାଜରେ ଯଶ ଏବଂ ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହୋଇଥାଏ। ତେବେ ବନ୍ଧୁଗଣ, ଏହା ମନେ ରଖନ୍ତୁ ଯେ ଆପଣ ଏହି ଉପାୟଟିକୁ କରିବା ପାଇଁ ଯେଉଁ ଲବଙ୍ଗର ବ୍ୟବହାର ଆପଣ କରିବେ, ଆପଣ ତାହା ଦେଖିବେ ଯେପରି ସେହି ଲବଙ୍ଗଟି ପୁରୁଣା ହୋଇନଥିବ କିମ୍ବା ଖଣ୍ଡିଆ ବା ଭାଙ୍ଗି ନଥିବ। ଆପଣ ଏହି ଉପାୟରେ ବ୍ୟବହାର କରୁଥିବା ଲବଙ୍ଗଗୁଡ଼ିକ ବାଛି ବାଛି ଏବଂ ସୁନ୍ଦର ସୁନ୍ଦର ଲବଙ୍ଗଗୁଡ଼ିକ ଏହି ଉପାୟରେ ପ୍ରୟୋଗ କରିବା ଉଚିତ। ତେବେ ଆପଣ ଏହି 9 ଦିନ ମଧ୍ୟରେ ଯେତେବେଳେ ମାତା ଦୁର୍ଗାଙ୍କର ଆଳତୀ କରୁଛନ୍ତି, ତେବେ ସେତେବେଳେ ଆପଣ କର୍ପୂର ଜାଳି ଆଳତୀ କରନ୍ତୁ ଏବଂ ଆପଣ ନିଜର ସମ୍ପୂର୍ଣ୍ଣ ଗୃହରେ ସେହି ଆଳତୀକୁ ନେଇ ବୁଲାଇ ଆଣନ୍ତୁ। ଏବଂ ଯେତେବେଳେ ଆପଣ କର୍ପୂର ଜାଳୁଛନ୍ତି, ସେହି କର୍ପୂରରେ ଆପଣ 2ଟି ଲବଙ୍ଗ ପକାଇ ଦିଅନ୍ତୁ। ଆପଣ 9 ଦିନ ପର୍ଯ୍ୟନ୍ତ ଏପରି କରନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆପଣ ଏପରି କରିବା ଦ୍ୱାରା ଆପଣଙ୍କ ଜୀବନରେ ଅନେକ ଗୁଡ଼ିଏ ସମସ୍ୟାର ସମାଧାନ ହୋଇଯାଇଥାଏ। ଏହା ସହିତ ଆପଣଙ୍କ ଗୃହରେ ଧନଧାନ୍ୟର ବୃଦ୍ଧି ମଧ୍ୟ ହୋଇଥାଏ। ତେବେ ବନ୍ଧୁଗଣ, ଆପଣ ଏହି ଛୋଟ ଏବଂ ସହଜ ଉପାୟଟିକୁ ସକାଳ ସମୟରେ ମଧ୍ୟ କରିପାରିବେ ଏବଂ ସନ୍ଧ୍ୟା ସମୟରେ ମଧ୍ୟ କରିପାରିବେ। ଅନେକ ସମୟରେ ଆପଣଙ୍କ ଜୀବନରେ କିଛି ଏପରି ସମସ୍ୟା ସବୁ ଆସିଥାଏ ଯେଉଁ ସମସ୍ୟାଗୁଡ଼ିକୁ ଆପଣ କାହାରିଙ୍କ ଆଗରେ ମଧ୍ୟ କହିପାରିନଥାନ୍ତି ଏବଂ ସେହି ସମସ୍ୟା ଆପଣଙ୍କୁ ଭିତରୁ ବହୁତ ଚିନ୍ତା ଦେବା ସହ ଆପଣଙ୍କୁ ଭିତରୁ ବହୁତ ଅସହାୟ ଏବଂ ମାରି ଦେଇଥାଏ। ଏବଂ କେବଳ ଏତିକି ନୁହଁ, ବରଂ ଆପଣଙ୍କୁ ଆପଣଙ୍କର କୌଣସି କାର୍ଯ୍ୟରେ ମଧ୍ୟ ସଫଳତା ପ୍ରାପ୍ତି ହୋଇନଥାଏ। ତେବେ ବନ୍ଧୁଗଣ, ଆପଣ ଏହି ଉପାୟଟିକୁ କରିବା ଦ୍ୱାରା ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ତ ସମସ୍ୟାଗୁଡ଼ିକର ସମାଧାନ ହୋଇଯାଇଥାଏ। କିନ୍ତୁ ଆପଣଙ୍କୁ ଏହି ପ୍ରୟୋଗଟି ବା ଏହି ଉପାୟଟି ଲଗାତାର 3 ଦିନ ପର୍ଯ୍ୟନ୍ତ କରିବା ପାଇଁ ପଡ଼ିବ। ତେବେ ସେଥିପାଇଁ ବା ଏହି ଉପାୟଟିକୁ କରିବା ପାଇଁ ଆପଣଙ୍କୁ ପାନପତ୍ରର ଆବଶ୍ୟକତା ଅଛି। ଆପଣ ପ୍ରଥମେ ଏକ ଭଲ ପାନପତ୍ରଟିଏ ନିଅନ୍ତୁ ଏବଂ ସେହି ପାନପତ୍ରଟିକୁ ଭଲ ଭାବରେ ଧୋଇ ଆପଣ ସଫା କରିଦିଅନ୍ତୁ। ଏହାପରେ ଆପଣ ସେହି ପାନପତ୍ର ଉପରେ 2ଟି ଲବଙ୍ଗ ରଖନ୍ତୁ। ଏହାପରେ ଆପଣ ଆପଣଙ୍କର 2 ହାତରେ ସେହି ପାନପତ୍ରଟିକୁ ନେଇ ମାତା ଦୁର୍ଗାଙ୍କର ଚରଣ ତଳେ ରଖିଦିଅନ୍ତୁ। ଏହି ଉପାୟଟିକୁ ବା ଏହି ପ୍ରୟୋଗଟିକୁ ମଧ୍ୟ ଆପଣ ନିଜର ଘରେ, ନିଜର ଗୃହରେ କରିପାରିବେ। ଆଉ ଯଦି ଆପଣ ନିଜର ପୂଜା ଗୃହରେ, ଆପଣଙ୍କର ଠାକୁର ଘରେ ମାତା ଦୁର୍ଗାଙ୍କର ମୂର୍ତ୍ତି ରଖିଛନ୍ତି କିମ୍ବା ଫଟୋଚିତ୍ର ରଖିଛନ୍ତି,
तेबे बंधुगण आपण मध्ये निजो गृहरे एही उपायटिकु करि परिबे आउ आपणंकु मंदिर जिबा पई कोनोसी आवश्यकता पडिबो नै। एहा परे आपण माता दुर्गांक निकटरे निजर इच्छाकु आपण प्रकाश करंतु आउ आपणंक जीवनरे जेउ समस्या गुडीक चालिछि सेही समस्यार समाधान करिबा पई आपण माता दुर्गांक निकटरे प्रार्थना करंतु। एहा परे आपण सेही पान एवं लवंगकु प्रसाद रूपरे आपण ग्रहण करिपारिबे। बंधुगण आजिर एही दुनियारे मध्ये एपरि अनेक व्यक्ति अछन्ति जेउ मानंकर गृहरे बा जेउ मानंकर घरे झियो एवं पुओ मानंकर वयस अधिक होइ जाउछि किंतु कोनोसी असुविधा कारणरु सेमानंकर विवाह स्थिर होइ पारु नै। तेबे जदि एहिपरि परिस्थितिरे आपण निजर पुत्र किंबा आपणंकर कन्या माने निजर पुओ किंबा आपणंकर झियंकर विवाह कराइबा पई चाहुछन्ति तेबे एही उपायटि केवल आपणंकु निश्चय रूपरे शुभफल प्रदान कराइबो। तेबे बंधुगण एही उपायटिकु आपण करिबा पई आपणंकर जेतिकि वयस आपण सेतिकि लवंग नियंतु अर्थात जदि आपणंकर 25 वर्ष होईछि तेबे आपण 25 टी लवंग नेबे जदि आपणंकर 30 वयस होईछि तेबे आपण 30 टी लवंग नेबे। आउ जेउ लवंग गुडीको आपण नेबे ताहा सर्वदा आपण मने रखंतु जे जेपरि सेही लवंग गुडीको कोनोसी खंडिया होइनथिबो किंबा भंगा होइनथिबो आउ जेपरि सेही लवंग गुडीको सुंदर एवं भलो होइतिबा दरकार। एहिपरि लवंग आपण सेही उपायरे व्यवहार करिवे एतिकि आपण करिसारिबा परे आपण सेही लवंग गुडीको गोटिए नाली रंगर सूतारे गुटी गुटी करि गंठी पकाइ बांधंतु एवं जेतेबेले आपण एही उपायटिकु करुछन्ति बा सेही लवंग गुडीको सेही नाली रंगर सूतारे आपण गुटी गुटी करि गंठी पकाइ बांधुछन्ति सेही समयरे आपण माता दुर्गांकर कौनसी भी एक मंत्र आपण जप करंतु। जदि आपण कन्या अटंती अर्थात झियो अटंती तेबे आपण सेही मालाटिकु नै माताकर गळारे पिंधाई दियंतु एवं जदि आपण पुओ अटंती तेबे आपण सेही लवंगर मालाटिकु नै माँकर चरणरे समर्पण करि दियंतु। एतिकि करिसारिबा परे आपण निश्चय रूपरे अनुभव करिवे बा आपण निश्चय रूपरे देखिबाकु पाइबे जे आपणंकर विवाह 6 मास मध्यरे निश्चय रूपरे स्थिर होइजिवो। एहा परे आपण सेही लवंगर मालाटिकु आनी माटी भितरे गात करि पोति दियंतु किंबा कोनोसी प्रवाहित जलरे अर्थात कोनोसी नदी समुद्ररे आपण सेही मालाटिकु नै आपण प्रवाहित कराइ दियंतु। तेबे आउ एक उपाय हेउछि आपण प्रतिदिन नवरात्रिरे माता दुर्गांकु आपण 2 लेखाएं लवंग निश्चय रूपरे अर्पण करंतु एवं जेउं दिन आपण अर्पण करुछंती ता परदिन आपण सेही लवंग को आनी प्रसाद रूपरे सेवन करंतु। एहिपरि जदि आपण प्रतिदिन करुछंती तेबे आपणंक जीवनरे जदि शत्रु भय अछि तेबे सेही शत्रु भय आपणंक जीवनरु दूर होइतै। एहा सहित आपणंकर समस्त शत्रु आपणंक ठारु दुराई जाइथांती केवल एतिके नुह बरं सेमाने आपणंकर कोनोसी भी प्रकारर क्षति करिपारि नथांती। बंधुगण जदि आपण माने निजर धनर वृद्धि करिबा पई चाहुछंती एवं आपणंकर परिवार एवं आपणंकर व्यवसाय धन संपत्ति को अन्य मानंकर कुदृष्टिरु बंचाइबा पई आपण जदि चाहुथांती तेबे आपण कोन करिबे ना 2 लवंग को गुटिए नाली रंगर कपड़ा उपरे रखी ताहाकु नै माता दुर्गांकु आपण अर्पण करि दियंतु। एहा परे आपण सेही नाली रंगर कपड़ा थिबा लवंग को माँ दुर्गांक पाखरु आनी ताकु आपण निजर जेउटारे धन रखुछंती सेहिटारे नै रखि दियंतु। एपरि करिबा द्वारा आपणंकर संचित धनरे वृद्धि होइथाय। आउ जदि आपण निजर गृहरु नकारात्मक शक्ति को दुराइबा पई चाहुछंती तेबे सेही नाली रंगर कपड़ा थिबा लवंग गुडी को आनी अर्थात सेही नाली रंगर कपड़ा सह सेही लवंग गुडी को आनी आपणंक घरर कोनोसी एक कोणरे रखि दियंतु जेउटारे समस्तंकर दृष्टि पडुतुबो समस्तंकर अर्थात जेउमाने भी आपणंकर गृहकु बाहारु आसुछंती आपणंकर परिवारर सदस्यमानंक व्यतीत जेउमाने आपणंकर गृहकु बाहारु आसुछंती सेमानंकर कु प्रभाव आपणंकर घर उपरे पडिबो नै काहेकिना सेमानंक नजररे जेतेबेले सेही पुटुलीटी पडिबो ताहा सेमानंकर खराब नजर खराब शक्तिकु शोषि नेबो। एपरि करिबा द्वारा आपणंकर घर व्यतीत आपणंकर धन उपरे मध्य कहार भी कु प्रभाव कु दृष्टि पडिबारे नै। आउ मध्य अनेक समय रे आपण मानंक जीवन रे एवं एपरि अनेक व्यक्ति माने अछंती जेउ मानंक जीवन रे अनेक गुडीय समस्या मध्य बढ़ी जाइथाय। जेउ व्यक्ति मानंकर कुंडली रे शनि दशा राहु दशा केतु दशा एपरि सब पडिथाय
ଯେଉଁ କାରଣରୁ ସେହିଭଳି ବ୍ୟକ୍ତିବିଶେଷମାନଙ୍କୁ ଅନେକ ପ୍ରକାରର ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିଥାଏ। ଯଦି ଆପଣମାନେ ସେହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି ତେବେ ଆପଣମାନେ ଏହି ଉପାୟଟିକୁ ନିଶ୍ଚୟ ରୂପରେ ପାଳନ ମଧ୍ୟ କରିପାରିବେ। ତେବେ ବନ୍ଧୁଗଣ, ଆପଣମାନେ ଏହି ନବରାତ୍ରି ସମୟରେ 2 ଲବଙ୍ଗ ନିଜର ସାଥିରେ ନେଇ ଆପଣଙ୍କ ଗୃହ ପାଖରେ ଥିବା କୌଣସି ଭଗବାନ ଶିବଙ୍କର ମନ୍ଦିରକୁ ଯାଆନ୍ତୁ ଏବଂ ସେହି 2 ଲବଙ୍ଗ ଯାହା ଆପଣ ଆପଣଙ୍କର ସାଥିରେ ନେଇଥିବେ ସେହି 2 ଲବଙ୍ଗକୁ ଆପଣ ଶିବ ମନ୍ଦିରରେ ଅର୍ପଣ କରିଦିଅନ୍ତୁ ଭଗବାନ ଶିବଙ୍କ ପାଖରେ। ଏପରି କରିବା ଦ୍ୱାରା ଆପଣଙ୍କ ଜୀବନରେ ଯେତେ ବି କୁଗ୍ରହମାନଙ୍କର କୁପ୍ରଭାବ ସବୁ ରହିଥାଏ ସେହି ଗ୍ରହମାନଙ୍କର କୁପ୍ରଭାବ ତାହା ସବୁ ସୁପ୍ରଭାବରେ ପରିବର୍ତ୍ତନ ହୋଇଯାଇଥାଏ ଏବଂ ଏହା ସହିତ ଆପଣଙ୍କର ନବଗ୍ରହମାନେ ମଧ୍ୟ ଶାନ୍ତ ହୋଇଯାଇଥାନ୍ତି। ଏବେ ମୁଁ ଆପଣଙ୍କୁ ଏକ ବିଶେଷ ଉପାୟ ସମ୍ପର୍କରେ କହିବା ପାଇଁ ଯାଉଛି। ଯେଉଁ ଉପାୟଟି ଆପଣ ପାଳନ କରିବା ଦ୍ୱାରା ଆପଣ ନିଜର ସମସ୍ତ ଶତ୍ରୁମାନଙ୍କୁ ହରାଇ ପାରିବେ। ଆପଣମାନେ ଏହା ଜାଣନ୍ତି ଯେ ଯଦି ଆପଣମାନଙ୍କୁ ମାତା ଦୁର୍ଗାଙ୍କର ଆଶୀର୍ବାଦ କୃପା ଦୃଷ୍ଟି ପ୍ରାପ୍ତ ହୋଇଯାଏ ତେବେ ଏହି ଦୁନିଆରେ କୌଣସି ବି ଶକ୍ତି ଆପଣଙ୍କର କୌଣସି ପ୍ରକାରର କ୍ଷତି କରିପାରିବ ନାହିଁ। ତେବେ ଆପଣଙ୍କୁ ନବରାତ୍ରିର 7ମ ଦିନରେ ଏହି ଉପାୟଟିକୁ ପାଳନ କରିବାର ଅଛି ଯାହାଦ୍ୱାରା ଆପଣଙ୍କୁ ଏହାର ଶୁଭଫଳ 100 ଗୁଣା ଅଧିକ ପ୍ରାପ୍ତ ହୋଇପାରିବ। କାହିଁକିନା ଆପଣମାନେ ଏହା ଜାଣନ୍ତି ଯେ 7ମ ଦିନରେ ମାତା କାଳରାତ୍ରୀଙ୍କର ପୂଜା ହୋଇଥାଏ ଏବଂ ମାଆ କାଳରାତ୍ରୀ ଶତ୍ରୁମାନଙ୍କର ସଂହାର କରିଥାନ୍ତି। ତେବେ ଏଥିପାଇଁ ଆପଣ ମାଆଙ୍କ ସମ୍ମୁଖରେ ଏକ ଶୁଦ୍ଧ ଦେଶୀ ଘିଅର ଦୀପ ମାଆଙ୍କ ସମ୍ମୁଖରେ ପ୍ରଜ୍ୱଳନ କରନ୍ତୁ ଏବଂ ସେହି ଦୀପରେ ଆପଣ ନାଲି ରଙ୍ଗର ସଳିତାଟିଏ ଦିଅନ୍ତୁ। ଏହା ସହିତ ଆପଣ ସେହି ଦୀପରେ 2 ଲବଙ୍ଗ ଯାହା କୌଣସି ଖଣ୍ଡିଆ ହୋଇନଥିବ ସେହି 2 ଲବଙ୍ଗ ଆଣି ତାକୁ ସେହି ଦୀପ ଉପରେ ପକାଇ ଦିଅନ୍ତୁ ଏବଂ ମାତା ଦୁର୍ଗାଙ୍କୁ ଗୁଡ଼ର ଭୋଗ ଆପଣ ଅର୍ପଣ କରନ୍ତୁ। ଏହାପରେ ଆପଣ ଏକ ଲାଲ ରଙ୍ଗର ଆସନ ପକାଇକରି ଆପଣ ସେଠାରେ ବସିଯାଆନ୍ତୁ। ତାପରେ ଆପଣ ମାଆଙ୍କର ବୀଜ ମନ୍ତ୍ରର ଜପ କରନ୍ତୁ। ତେବେ ଆପଣଙ୍କୁ ଏହି ଉପାୟଟି କରିବା ପାଇଁ 108 ଲବଙ୍ଗର ଆବଶ୍ୟକତା ରହିଛି। ଆପଣ ଥରେ ମାତା ଦୁର୍ଗାଙ୍କର ବୀଜ ମନ୍ତ୍ରକୁ କୁହନ୍ତୁ ଏବଂ ଗୋଟିଏ ଲବଙ୍ଗକୁ ଆପଣ ଆଣି ମାତା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ। ଠିକ୍ ଏହିପରି ଭାବରେ ଆପଣ 108 ମାତା ଦୁର୍ଗାଙ୍କର ବୀଜ ମନ୍ତ୍ର ବୋଲନ୍ତୁ ଏବଂ ସେହି ସାଥିରେ ନେଇଥିବା 108 ଲବଙ୍ଗକୁ ଆପଣ ଥରେ ଥରେ କରି ମାତା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ। ଏହାପରେ ଆପଣ 108 ଲବଙ୍ଗକୁ ଅର୍ପଣ କରିସାରିବା ପରେ ଆପଣ ମାତା ଦୁର୍ଗାଙ୍କ ନିକଟରେ ନିଜର ଶତ୍ରୁଙ୍କ ଠାରୁ ମୁକ୍ତି ପାଇବା ପାଇଁ ପ୍ରାର୍ଥନା ମଧ୍ୟ କରନ୍ତୁ ଏବଂ ଆପଣଙ୍କର ଶତ୍ରୁମାନେ କିପରି ଶାନ୍ତ ହୋଇଯିବେ ସେଥିପାଇଁ ଆପଣ ମାତା ଦୁର୍ଗାଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ଏହାପରେ ଆପଣ ସେହି 108 ଲବଙ୍ଗକୁ ଏକାଠି କରି ଆପଣ ସେହି ସବୁକୁ ନେଇ କେଉଁ ସ୍ଥାନରେ ଆପଣ ଜଳାଇ ଦିଅନ୍ତୁ। ଏପରି ଆପଣ କରିବା ଦ୍ୱାରା ଆପଣଙ୍କର ସମସ୍ତ ଶତ୍ରୁମାନେ ଶାନ୍ତ ହୋଇଯାଇଥାନ୍ତି। କେବଳ ଏତିକି ନୁହଁ, ବରଂ ସେମାନେ ଆଉ କୌଣସି ବି ସମୟରେ କେବେ ବି ଆପଣଙ୍କର କ୍ଷତି କରିବା କଥା ଚିନ୍ତା ମଧ୍ୟ କରିନଥାନ୍ତି। ତେବେ ମୁଁ ଆପଣଙ୍କୁ ଆଉ ଏକ ଉପାୟ କହିବା ପାଇଁ ଯାଉଅଛି, ଯେଉଁ ଉପାୟକୁ ଆପଣ କରିବା ଦ୍ୱାରା ଆପଣଙ୍କର ମନସ୍କାମନାର ପୂର୍ତ୍ତି ହେବ। ଯଦି ବନ୍ଧୁଗଣ ଆପଣଙ୍କର କିଛି ଏପରି ମନସ୍କାମନା ଗୁଡ଼ିକ ରହିଅଛି ଯେଉଁ ମନସ୍କାମନା ଗୁଡ଼ିକ ଆପଣଙ୍କର ଦୀର୍ଘ ସମୟ ଧରି ପୂର୍ଣ୍ଣ ହୋଇପାରୁନାହିଁ, ଅର୍ଥାତ୍ ଆପଣଙ୍କର ଯେଉଁ ମନସ୍କାମନା ଗୁଡ଼ିକ ବହୁତ ଦିନ ଧରି ପୂର୍ଣ୍ଣ ହୋଇପାରୁନାହିଁ, ତେବେ ଆପଣ ଆପଣଙ୍କର ସେହି ମନସ୍କାମନା ଗୁଡ଼ିକୁ ପୂରଣ କରିବା ପାଇଁ ଗୋଟିଏ ପାନପତ୍ର ନିଅନ୍ତୁ। ଯେଉଁ ପାନପତ୍ରର ଆପଣ ଉଲଟା ଭାଗରେ 2 ଲବଙ୍ଗ ରଖିଦିଅନ୍ତୁ ଏବଂ ସେହି ପାନପତ୍ର ସହ ସେହି 2 ଲବଙ୍ଗକୁ ନେଇ ଆପଣ କୌଣସି ପ୍ରବାହିତ ଜଳରେ ପ୍ରବାହିତ କରାଇ ଦିଅନ୍ତୁ। ଆଉ ଯଦି ଆପଣଙ୍କ ଗୃହ ପାଖରେ କୌଣସି ବି ପ୍ରବାହିତ ଜଳ ନାହିଁ ତେବେ ଏଥିପାଇଁ ମଧ୍ୟ ଏକ ବିକଳ୍ପ ରହିଛି। ତେବେ ପ୍ରବାହିତ ଜଳ ଯଦି ଆପଣଙ୍କ ପାଖରେ ନଥାଏ, ପ୍ରବାହିତ ଜଳ ମାନେ କୌଣସି ନଦୀ କିମ୍ବା ସମୁଦ୍ର କିମ୍ବା କୌଣସି ନଈ ଯଦି ଆପଣଙ୍କ ଘର ପାଖରେ ନଥାଏ, ତେବେ ଆପଣ ସେହି ପାନପତ୍ର ଏବଂ ଲବଙ୍ଗକୁ ନେଇ କୌଣସି ଆପଣଙ୍କର ଘର ପାଖରେ ଥିବା ଏକ ଅସ୍ୱସ୍ଥ ଗଛ ମୂଳରେ ବା ଉସ୍ତ ଗଛ ମୂଳରେ ରଖିଦିଅନ୍ତୁ। ଆପଣ ଏପରି କରିବା ଦ୍ୱାରା ଆପଣଙ୍କର ଯାହା ବି କିଛି ମନସ୍କାମନା ଗୁଡ଼ିକ ରହିଛି, ବହୁତ ଦିନ ଧରି ଯେଉଁ ମନସ୍କାମନା ଗୁଡ଼ିକର ପୂର୍ତ୍ତି ହୋଇପାରୁନଥିଲା, ଯେଉଁ ମନସ୍କାମନା ଗୁଡ଼ିକ ପୂରଣ ଆପଣଙ୍କର ହୋଇପାରୁନଥିଲା, ତେବେ ଆପଣଙ୍କର ସେହିଭଳି ମନସ୍କାମନା ଗୁଡ଼ିକ ନିଶ୍ଚୟ ରୂପରେ ପୂରଣ ହୋଇଯିବ। ତେବେ ବନ୍ଧୁଗଣ, ଏହା ଥିଲା ଏହି ନବରାତ୍ରିକୁ ନେଇ କେତେଗୁଡ଼ିଏ ବିଶେଷ ଉପାୟ ଯାହାଦ୍ୱାରା ଆପଣ ନିଜର ଧନର ବୃଦ୍ଧି କରିପାରିବେ ଏବଂ ଆପଣଙ୍କ ଜୀବନରେ ଚାଲୁଥିବା ଅନେକ ଗୁଡ଼ିଏ ସମସ୍ୟାର
ଦୂର ମଧ୍ୟ ଆପଣ ଆପଣଙ୍କ ଜୀବନରୁ କରିପାରିବେ। ବରଂ କେବଳ ଏତିକି ନୁହଁ, ଆପଣ ଆପଣଙ୍କ ଜୀବନରେ ଆପଣଙ୍କର ଯେତେ ବି ଶତ୍ରୁ ଅଛନ୍ତି ସେମାନଙ୍କୁ ମଧ୍ୟ ଜୀବନରୁ ଦୂରାଇ ପାରିବେ। ଏହା ସହିତ ଆପଣ ନିଜର ମାନ ସମ୍ମାନ ମଧ୍ୟ ବୃଦ୍ଧି କରିପାରିବେ। ଆଉ ସମସ୍ତ ସମସ୍ୟା ଗୁଡ଼ିକ ଯାହା ସବୁ ଆପଣଙ୍କ ଜୀବନରେ ଚାଲୁଛି ସେହି ସବୁ ଗୁଡ଼ିକୁ ମଧ୍ୟ ଆପଣ ନିଜ ଜୀବନରୁ ଦୂର କରିପାରିବେ। ଆପଣମାନେ ତ ଏହା ନିଶ୍ଚୟ ଜାଣିଥିବେ ଯେ ପ୍ରତ୍ୟେକ କାର୍ଯ୍ୟ ପଛରେ ବିଶ୍ୱାସର ହିଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ତେବେ ଯଦି ଆପଣ ବିଶ୍ୱାସ ରଖି କୌଣସି ଉପାୟକୁ ଆପଣ ପାଳନ କରୁଛନ୍ତି, ତେବେ ଆପଣ ଏହାର 100% ଲାଭ ନିଶ୍ଚୟ ରୂପରେ ପ୍ରାପ୍ତ କରିପାରିବେ। କାହିଁକିନା ଆପଣମାନେ ଏହା ଜାଣନ୍ତି ଯେ ବିଶ୍ୱାସ ମୂଳରେ ହିଁ ଭଗବାନ ଦର୍ଶନ ଦେଇଥାନ୍ତି ଏବଂ ଆପଣଙ୍କୁ ଫଳ ପ୍ରଦାନ କରିଥାନ୍ତି। ଯଦି ଆପଣ ବିଶ୍ୱାସ କରନ୍ତି ତେବେ ଆପଣଙ୍କ ପାଇଁ ଭଗବାନ ଅଛନ୍ତି। ଆଉ ଯଦି ଆପଣଙ୍କର ଏହିସବୁ ପୌରାଣିକ କଥା ଉପରେ କିମ୍ବା ଭଗବାନଙ୍କ ଉପରେ ବିଶ୍ୱାସ ନାହିଁ, ତେବେ ଭଗବାନ ମଧ୍ୟ ଆପଣଙ୍କ ପାଇଁ ପଥର ସଦୃଶ୍ୟ ହୋଇଥାନ୍ତି। ତେବେ ବନ୍ଧୁଗଣ, ଆପଣମାନେ ଭଗବାନଙ୍କ ଉପରେ ବିଶ୍ୱାସ ରଖି ଶ୍ରଦ୍ଧାର ସହିତ ଯଦି ଏହି ଉପାୟଗୁଡ଼ିକୁ ଆପଣ ପାଳନ କରୁଛନ୍ତି, ତେବେ ନିଶ୍ଚୟ ରୂପରେ ଆପଣ ଏହାର ଲାଭଫଳ ପ୍ରାପ୍ତ କରିପାରିବେ। ତେବେ ବନ୍ଧୁଗଣ, ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣମାନେ ମୋର ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଦୁର୍ଗା ଅବଶ୍ୟ ଲେଖନ୍ତୁ। ଆଉ ନିଶ୍ଚୟ ରୂପରେ ଏହି ଭିଡ଼ିଓଟିକୁ ଆପଣଙ୍କର ପ୍ରିୟଜନମାନଙ୍କ ମଧ୍ୟରେ ଶେୟାର କରିଦିଅନ୍ତୁ। ଚ୍ୟାନେଲଟିକୁ ଯଦି ଆପଣ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ନିଶ୍ଚୟ ରୂପରେ ଆପଣ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ପ୍ରତିଦିନ ଅପଲୋଡ଼ କରୁଥିବା ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ଯାଇ ସର୍ବପ୍ରଥମେ ନୋଟିଫିକେସନ୍ ମାଧ୍ୟମରେ ପହଞ୍ଚିପାରିବ। ଆଉ ଆପଣ ଆମର ଏହି ଭିଡ଼ିଓ ଗୁଡ଼ିକରେ ବତାଯାଉଥିବା ଉପାୟଗୁଡ଼ିକୁ କରି ଏହି ଉପାୟଗୁଡ଼ିକର ଫାଇଦା ନିଶ୍ଚୟ ରୂପରେ ଉଠାଇପାରିବେ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।